ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଓ ଭଲ ପାଇବାର ପର୍ବ। ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘ ଜୀବନ ଓ ସୁଖ କାମନା କରେ, ଆଉ ଭାଇ ମଧ୍ୟ ଭଉଣୀର ସୁରକ୍ଷା ଓ ସମ୍ମାନର ପ୍ରତିଶ୍ରୁତି ଦିଏ। ରାକ୍ଷୀ ପୂର୍ଣ୍ଣିମା କେବଳ ହାତରେ ରାକ୍ଷୀ ବାନ୍ଧିବାର ପର୍ବ ନୁହେଁ, ଏହା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ନିଷ୍କପଟ ଭଲ ପାଇବା, ବିଶ୍ୱାସ ଓ ଆତ୍ମୀୟତାର ପର୍ବ। ଛୋଟବେଳରେ ସେଇ ଝଗଡ଼ା, ରାଗ, ଅଭିମାନ ଆଉ ଏକାଠି ହସି ଖେଳିବାର ସ୍ମୃତି, ସେଇ ଦିନ ହିଁ ସବୁକିଛି ମନେ ପଡ଼ିଯାଏ। ରାକ୍ଷୀର ଏହି ପବିତ୍ର ସୂତା ସବୁବେଳେ ଭାଇ ଭଉଣୀଙ୍କ ସମ୍ପର୍କକୁ ମଜବୁତ କରି ରଖୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ସୁଖ, ଶାନ୍ତି ଓ ଭଲ ପାଇବା ଭରିଯାଉ। ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ହୋ, ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ।